To our Study Guru YouTube channel. ପିଲାମାନେ, ଆଜି ଯେଉଁମାନେ ସିଟିର ଏଣ୍ଟ୍ରାନ୍ସ ଦେଇଥିଲେ, ସେମାନଙ୍କର ଆନ୍ସର୍ କି ରିଲିଜ୍ ହୋଇସାରିଛି। ତେଣୁ ଆପଣମାନେ କିଭଳି ଆପଣଙ୍କର ରେସ୍ପନ୍ସ କି ଚେକ୍ କରିବେ, ସେଥିପାଇଁ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଯିବା ପାଇଁ ପଡ଼ିବ, ଯେକୌଣସି ବ୍ରାଉସର୍କୁ ଯିବା ପାଇଁ ପଡ଼ିବ। ଫାଷ୍ଟ ଅଫ୍ ଅଲ୍ ଯିବେ, ଗୁଗୁଲ୍କୁ ଯିବେ ଏବଂ ଗୁଗୁଲ୍ରେ ସର୍ଚ୍ଚକୁ ଯାଇ ଲେଖିବେ ସାମ୍ସ ସାମ୍ସ ଓଡ଼ିଶା। କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ପ୍ରଥମ ୱେବସାଇଟ୍ଟିକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ସାମ୍ସର ହୋମ୍ ପେଜ୍କୁ ଯିବେ। ହୋମ୍ ପେଜ୍ ଗଲା ପରେ ଦେଖିବେ School and Mass Education। School and Mass ଏଜୁକେସନ୍ରେ ଯେଉଁ ଫାଷ୍ଟ ଅଛି ହାୟର ସେକେଣ୍ଡାରୀ ସ୍କୁଲ, ତାହାର ଠିକ୍ ତଳକୁ ଦେଖିବେ ଡି ଏଲ୍ ଡ଼ି ଲେଖାଯାଇଛି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ପେଜ୍ ଟିକେ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଦେଖିବେ response sheet and objection form, ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ପେଜ୍ଟି ଓପନ୍ ହେଇଯାଉଛି। ଓପନ୍ ହେଇଗଲା ପରେ ଆପଣଙ୍କର roll number and date of birth to login, download response sheet and objection form, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଲଗ୍ଇନ୍ I D ଦେଇ ଆପଣ ଲଗ୍ଇନ୍ କରିବେ। ତାପରେ ଆପଣଙ୍କର ରେସ୍ପନ୍ସ କି ଡାଉନଲୋଡ଼୍ କରିବେ। ଏଇଭଳି ପିଲାମାନେ ନିଜ ନିଜର ରେସ୍ପନ୍ସ କି ଡାଉନଲୋଡ଼୍ କରି ନିଜ ନିଜର ମାର୍କ ଦେଖି ନିଅନ୍ତୁ ଏବଂ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଣିବା କେତେ କ'ଣ କଟ୍ ଅଫ୍ ଯିବ, ତା ବାବଦରେ ଡିଟେଲ୍ ଆନାଲିସିସ୍ କରିବା। Thank you so much.